Thank you.
Thank you.
ଗ୍ରୁପର ପିଲାମାନେ ନାଇଁ କି ପିଲାମାନେ ବର୍ତ୍ତମାନ ଚାଲନ୍ତୁ ନୃତ୍ୟ ମାହୋଲରୁ ଟିକେ ବାହାରି ସଙ୍ଗୀତ ଆଡ଼କୁ ଯିବା। ସଙ୍ଗୀତ ଯାହାକି ମନରେ ଭରି ଦିଏ ଭକ୍ତ ଓ ଭଗବାନଙ୍କର ଆବେଗ, ସେହି ସଙ୍ଗୀତ ଯିଏକି ମନକୁ କରିଦିଏ ଅମୃତମୟ, ମନରେ ଭରି ଦିଏ ଶିଥିଳତା ଓ ଚଞ୍ଚଳତା। ମା ମାରେ ମାଟି ଆରେ ଆକାଶ, ଅର୍ଥାତ୍ ଯିଏ ମାଟି ପରି ସର୍ବସହ ହେଇପାରେ ଓ ଆକାଶ ପରି ନିର୍ମଳ ହେଇପାରେ ସେ ହେଉଛି ମୋ ମା। କ'ଣ କହିବି ମୋ ମା ତୋ ବିଷୟରେ, କାରଣ ତୁ ହିଁ ତ ମୋତେ କହିବା ଶିଖେଇଛୁ। ତେବେ ସେଇ ମାଙ୍କ ପାଇଁ ଗୀତଟିଏ ନେଇ ଆମର ବିଦ୍ୟାଳୟରୁ ଆସୁଛନ୍ତି ନମ୍ବର ୱାନ୍ ଗାୟକ ପୀତାମ୍ବର ନାୟକ। ତା ଜୋରଦାର କାଳିକା ପରିଚାଳିତ ତାଳେ ତାଳେ ମୁଁ ବାରମ୍ବାର ଝୁଣ୍ଟି ପଡ଼େ।
ସାଙ୍ଗମାନଙ୍କର ପରଫର୍ମାନ୍ସ ଦେଖିବା। ସେ ହେଉଛନ୍ତି ଆମ ନବମ ଶ୍ରେଣୀର ଜଣେ ଛାତ୍ରୀ ପଲ୍ଲବୀ ହଳଦିଆ, ଯିଏକି ପୁନଶ୍ଚ ସେଇ ସମ୍ବଲପୁରୀ ନୃତ୍ୟରେ ଆଉ ଥରେ ନାଚିବା ପାଇଁ ଆସୁଛନ୍ତି। ଏବଂ ସେ ସଙ୍ଗୀତଟି ହେଉଛି ଆଖି ବୁଝି ଦେଲେ ଦିଶୁଛି ଖାଲି ମା ସମଲେ ଖାଲି ମା ସମଲେ। ତ ଜୋରଦାର କରକାଳି ଦେଇ ସ୍ୱାଗତ କରିବା ଆମର ପଲ୍ଲବୀ ହଳଦିଆ। Yeah।
I'm